ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଓ ଭେଜାଇନାଲ ଇନଫେକ୍ସନ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଏଥିରୁ କିପରି ବଞ୍ଚିବେ? ବନ୍ଧୁଗଣ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଅଥବା ୟୁଟିଆଇ ଏକ ସାଧାରଣ ବିମାରୀ ଅଟେ। ମାତ୍ର ଯଦି ଏହାର ଲକ୍ଷଣ ଉପରେ ଆମେ ଧ୍ୟାନ ନ ଦେବା, ତେବେ ଏହି ଇନଫେକ୍ସନ୍ କିଡନୀ ତଥା ସମ୍ପୂର୍ଣ୍ଣ ଶରୀରରେ ପ୍ରଭାବ ପକାଇପାରେ। ତେବେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କେଉଁ କାରଣବଶତଃ ହୋଇଥାଏ ଏବଂ ଏହାର ଲକ୍ଷଣ କ'ଣ ଅଟେ, ଏହାର ଚିକିତ୍ସା ତଥା ଏହି ରୋଗରୁ କିଭଳି ବଞ୍ଚିତ ହେବା, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏହି ଇନଫେକ୍ସନ୍ କାରଣରୁ ପରିସ୍ରାରେ ଯନ୍ତ୍ରଣା ତଥା ପରିସ୍ରା ବାରମ୍ବାର ହେବା ଏବଂ ଅନେକ ସମୟରେ ଏଭଳି ଲାଗିଥାଏ ଯେ ପରିସ୍ରା ସମ୍ପୂର୍ଣ୍ଣ ହୋଇନାହିଁ। ପରିସ୍ରାରେ ଦୁର୍ଗନ୍ଧ ଆସିବା ସହିତ ପରିସ୍ରାରେ କେବେ ରକ୍ତ ମଧ୍ୟ ଆସିଥାଏ। ପେଟରେ ଦରଜ ହେବା ତଥା ପେଟର ତଳି ଭାଗରେ ଦରଜ ହେବା ଏବଂ କେବେ କେବେ ଜ୍ୱର ମଧ୍ୟ ହୋଇଥାଏ। ଜ୍ୱର ସହିତ ଥଣ୍ଡା ମଧ୍ୟ ହୋଇଥାଏ ଏବଂ ଅନେକ ଲୋକଙ୍କୁ ବାନ୍ତି ମଧ୍ୟ ହୋଇଥାଏ। ଏହିସବୁ ଲକ୍ଷଣ ୟୁଟିଆଇର ଲକ୍ଷଣ ହୋଇଥାଏ। କେତେବେଳେ ଯଦି ଏହି ଇନଫେକ୍ସନ୍ କିଡନୀରେ ପହଞ୍ଚିଯାଏ, ତେବେ ଜ୍ୱର ହୋଇଥାଏ। କେବେ କେବେ ଶାରୀରିକ ସମ୍ବନ୍ଧ ରଖିବା ପରେ ମହିଳା ଏବଂ ପୁରୁଷଙ୍କୁ ୟୁଟିଆଇ ହୋଇଥାଏ। ଯେଉଁମାନେ ପାଣି ସଠିକ୍ ଭାବରେ ସେବନ କରନ୍ତି ନାହିଁ, ସେମାନଙ୍କୁ ମଧ୍ୟ ୟୁଟିଆଇ ହୋଇଥାଏ। ମାତ୍ର ଏହି ଇନଫେକ୍ସନ୍ ନ ହେବା ନିମନ୍ତେ ଦିନରେ ସମୁଦାୟ 2ରୁ 3 ଲିଟର ପାଣି ସେବନ କରିବା ଆବଶ୍ୟକ। ୟୁଟିଆଇ ନ ହେବା ପାଇଁ ରୋଗୀମାନଙ୍କୁ ପ୍ରାଇଭେଟ୍ ପାର୍ଟରେ ହାଇଜିନ୍ ମେଣ୍ଟେନ୍ କରିବାକୁ ହୋଇଥାଏ। ସମ୍ବନ୍ଧ ରଖିବା ପୂର୍ବରୁ ଏବଂ ସମ୍ବନ୍ଧ ରଖିସାରିବା ପରେ ପରିସ୍ରା ଅବଶ୍ୟ କରିବା ଆବଶ୍ୟକ। ମହିଳାମାନଙ୍କୁ ନିଜର ପ୍ରାଇଭେଟ୍ ପାର୍ଟକୁ ସଫା ରଖିବା ଆବଶ୍ୟକ। ପିରିୟଡ଼ ସମୟରେ ପ୍ୟାଡ୍କୁ 4ରୁ 5 ଘଣ୍ଟା ମଧ୍ୟରେ ବଦଳେଇବା ଆବଶ୍ୟକ, କାରଣ ଏହି ସମୟରେ ୟୁଟିଆଇ ହେବାର ଅଧିକ ସମ୍ଭାବନା ରହିଥାଏ। ପୁରୁଷମାନଙ୍କୁ ମଧ୍ୟ ଦିନରେ 2ରୁ 3 ଲିଟର ପାଣି ସେବନ କରିବା ଉଚିତ। ଯଦି ରୋଗୀମାନଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ, ତେବେ ରୋଗୀଙ୍କୁ ଔଷଧ ବ୍ୟତୀତ ଛାସ୍, ବଟର ମିଲ୍କ ଏବଂ ପ୍ରୋବାୟୋଟିକ୍ ଅଧିକ ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଇମ୍ୟୁନିଟି ସହିତ ସେମାନଙ୍କ ହାଇଡ୍ରେସନ୍ ଇମ୍ପ୍ରୁଭ୍ ହୋଇଥାଏ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀମାନଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଅଧିକ ହୋଇଥାଏ। ଏହି ରୋଗରେ ଆପଣଙ୍କୁ ସୁଗାର କଣ୍ଟ୍ରୋଲ କରିବାକୁ ହେବ। ଯଦି ଡାଇବେଟିସ୍ ଅଧିକ ବଢ଼ିଯାଏ, ତେବେ ୟୁଟିଆଇ ହେବାର ଅଧିକ ସମ୍ଭାବନା ରହିଥାଏ।